ଯାଇଛୁ ତୁ ସିନା ଅଲଗା ହେଇ, ଫେରୁଛୁ ଆଖିକୁ ସପନ ହେଇ। ସପନରେ ମୋର ତୁ ଅଛୁ ବୋଲି ନିଦ ଭାଙ୍ଗି ଉଠି ପାରୁନାହିଁ, ପାରୁନାହିଁ ଆଖିରୁ। ଦୁନିଆରେ ମଣିଷ ସିନା ଚାଲିଯାଏ, ହେଲେ ତା ଭଲ ପାଇବା, ତା ସ୍ମୃତି ସବୁ ରହିଯାଇଥାଏ। ଆଜିକୁ 10 ମାସ ହେଲାଣି ସେ ଆଉ ଦୁନିଆରେ ନାହାନ୍ତି। ମୋତେ ଯେମିତି 10 ଯୁଗ ପରିକା ଲାଗୁଛି। ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ କଥା ମନେ ପଡ଼ୁଛି। ଇଚ୍ଛା ନଥିଲେ ବି ଝିଅ ମୁହଁକୁ ଚାହିଁ ତାକୁ ହସିବାକୁ ପଡ଼ୁଛି। ସବୁକିଛି ଭାବିକି ସେମିତି ମନକୁ ବୁଝେଇ ରହିବାକୁ ପଡ଼ୁଛି। କୁହନ୍ତି, ସମୟ ବଦଳିଲା ପରେ ସବୁକିଛି ଧୀରେ ଧୀରେ ଭୁଲି ହେଇଯାଏ। କିନ୍ତୁ ମୁଁ କହିବି, ସେସବୁ କିଛି ବି ଭୁଲି ହୁଏ ନାହିଁ। ଯେତିକି ସମୟଟା ଚାଲି ଯାଇଥାଏ, ଯାହାକୁ ତୁମେ ହରେଇଥିବ ତାକୁ ବେଶୀ ହିଁ ଖୋଜିଥାଅ, ବେଶୀ ହିଁ ତା କଥା ମନେ ପଡ଼ିଥାଏ। ନିଜ ଭଲ ପାଇବା, ନିଜ ସ୍ୱାମୀକୁ ହରେଇବାଟା କେତେ ଯେ କଷ୍ଟ, ଯେଉଁମାନେ ସେଇଟା ଅଙ୍ଗେ ଲିଭେଇଛନ୍ତି ସେମାନେ ହିଁ ଠିକ୍ ଜାଣିପାରୁଥିବେ। ସତରେ ଗୋଟେ ସ୍ୱାମୀ ବିନା ଗୋଟେ ସ୍ତ୍ରୀର ପରିଚୟ ହିଁ କିଛି ନାହିଁ। ଏତେ ଶୀଘ୍ର ଛାଡ଼ିକି ଚାଲିଯିବେ ବୋଲି ମୁଁ କେବେ ଭାବିନଥିଲି। ତ ଯେଉଁଠି ବି ସେ ଅଛନ୍ତି, ଭଲରେ ଥାଆନ୍ତୁ। ଭଗବାନ ତାଙ୍କୁ ଭଲରେ ରଖିଥାନ୍ତୁ ଆଉ ମୋ ଝିଅକୁ ଆଶୀର୍ବାଦ ଦେଇଥାନ୍ତୁ, ସେ ଯେମିତି ଭଲ ଭଲ ପାଠ ପଢ଼ି ଭଲ ମଣିଷଟିଏ ହଉ। ଆଉ ଏଇ ଦୁଃଖ ଟାଇମ୍ରେ ମୁଁ ଯେତେ କଷ୍ଟ ଅନୁଭବ କରୁଛି, ସେଇଟା ମୁଁ ହିଁ ଜାଣିଛି। ତ ଏଇ ଟାଇମ୍ରେ ଯିଏ ମୋ ପାଖରେ ଛିଡ଼ା ହେଇଥିବ, ସେ ହିଁ ମୋ ନିଜର। ଆଉ ନିଜ ଲୋକମାନେ ତ ହାତ ଛାଡ଼ିଦେଲେ। ମୋ ସ୍ୱାମୀ ଚାଲିଗଲେ କି ନାହିଁ, ଏଇ ଦୁନିଆର ଯେମିତି ଆମ ମା ଝିଅର ପରିଚୟ ହଜିଯାଇଛି। ସେ ଗଲା ପରେ ସମସ୍ତେ ନିଜ ନିଜର ଅସଲି ରୂପ ଦେଖେଇଦେଲେ। ମୋ ଶାଶୁଘର ଲୋକ ମୋତେ ଆଉ ମୋ ଝିଅକୁ ଘରୁ ହିଁ ବାହାର କରିଦେଲେ। ତ ମୁଁ ଏବେ ନେଇ ମୋ ଝିଅକୁ ଆମ ଘରେ ଅଛି, ମାନେ ବାପାଙ୍କ ଘରେ ଅଛି। ତ ଦୁଃଖ ଟାଇମ୍ରେ କିଛି ଆମକୁ ଜାଣିବାକୁ ପଡ଼ିଥାଏ, ଶିଖିବାକୁ ପଡ଼ିଥାଏ, ନିଜର କିଏ ଆଉ ପରର କିଏ। ହଉ ଛାଡ଼, ନିଜର ତ ଭାଗ୍ୟ ହିଁ ଖରାପ। କିନ୍ତୁ ମୁଁ ନିଜକୁ ଏକୁଟିଆ କେବେ ବି ଭାବୁନି। ଏବେ ବି ମୋ ସ୍ୱାମୀଙ୍କୁ ମୁଁ ଫିଲ୍ କରେ ମୋ ପାଖରେ ଅଛନ୍ତି ଆଉ ସେ ହିଁ ମୋ ପାଖରେ ଥିବେ ଆଉ ତାଙ୍କ ଆଶୀର୍ବାଦ ଆଉ ମୋ ଝିଅ ଉପରେ, ମୋ ଉପରେ ସବୁଦିନ ପାଇଁ ଅଛି। ଲଭଲିର ଜନ୍ମଦିନ ପାଖେଇ ଆସୁଛି। ତା ବାବା ଥିଲେ କେତେ ଭଲସେ ସେଲିବ୍ରେଟ୍ ହେଇଥାନ୍ତା। ହଉ ଛାଡ଼, ସେ ତ ନାହାନ୍ତି ଆଉ ମୁଁ ବି ତା ପାଇଁ କ'ଣ ବା କରିପାରିବି? ମୁଁ ତା ମା ହେବା ପାଇଁ ବି ଯୋଗ୍ୟ ନାହିଁ। ଆପଣମାନେ ମୋ ଝିଅକୁ ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ। ସେ ଯେମିତି ବେଗି ଜଲ୍ଦି ବଡ଼ ହେଇଯାଉ, ଭଲ ପାଠ ପଢ଼ୁ ଆଉ ତା ବାପାଙ୍କ ନାଁ ରଖୁ। ତ ମୋ ଲାଇଫ୍ରେ ଯେମିତିଆ ହେଇଛି, ତ ମୁଁ ଭଗବାନଙ୍କୁ କହୁଛି, କାହା ଲାଇଫ୍ରେ ସେମିତି ନ ହଉ। ତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲା, ନିହାତି ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।